ಸರ್ವಪ್ರಥಮ ಸಮಸ್ತಂಗರ ನಮಸ್ಕಾರ. ಮತ್ತೆ ಮಂಡಲಕ್ಕೂ ನಿಪ್ಪಾಸ ಮಂಡಳರು ವಿಧಾಯಕ ಪಾರ್ಥಿವ ಭಾವದೆ ನಮ್ಮ ಪ್ರಿಯ ಮುಖ್ಯಮಂತ್ರಿ ನವೀನ್ ಪಟ್ನಾಯಕ್ ಮಹೋದಯ ಯೋ ಜಾಯಿನ್ କରିଛନ୍ତି ସେପାଇଁ ସର୍ବପ୍ରଥମେ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି. ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ବସିଥିଲୁ. ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ପରିଚୟ ହେବାକୁ ଚାହିଁଥିଲି ଆପଣମାନଙ୍କ ସହିତ ଏବଂ ମନ୍ଦାରବିନ୍ଦୁ ନିର୍ବାଚନ ମଣ୍ଡଳୀର କ'ଣ କ'ଣ ମୌଳିକ ସମସ୍ୟା ବାକି ରହିଛି, ବହୁ ବିକାଶମୂଳକ କାର୍ଯ୍ୟକ୍ରମ ସେଠି ହୋଇଛି ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦ୍ୱାରା ଏବଂ ବାକି ଯେଉଁ ରହିଯାଇଥିବା ଯେଉଁ ଅସମ୍ପୂର୍ଣ୍ଣ କାମଗୁଡ଼ାକୁ କେମିତି ଆକୁ ତ୍ୱରାନ୍ୱିତ କରାଯିବ ସେ ବିଷୟରେ ଆପଣମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲି ଏବଂ ସେଠିକାର ରାଜନୈତିକ ସ୍ଥିତି ଭୌଗୋଳିକ ସ୍ଥିତି ବିଷୟରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିଥିଲୁ. ଯେତେବେଳେ ଯେକୌଣସି ନିର୍ବାଚନ ମଣ୍ଡଳୀରୁ ଯିବା ପୂର୍ବରୁ ସର୍ବପ୍ରଥମେ ସମସ୍ତ କର୍ମୀଙ୍କ ସହିତ ଆପଣମାନଙ୍କ ସହିତ ମଧ୍ୟ ଆଲୋଚନାର ଆବଶ୍ୟକତା ଥାଏ, କାରଣ ଆପଣଙ୍କ ହାତ ମୁଠାରେ ସେ ନିର୍ବାଚନ ମଣ୍ଡଳୀର ସମସ୍ତ ତଥ୍ୟ ଆପଣମାନଙ୍କ ପାଖରେ ଥାଏ. ଆମ ପାଖରେ ଗୋଟେ ପଜିଟିଭ୍ ତଥ୍ୟ ଥିଲେ ଆପଣମାନଙ୍କ ପାଖରେ କିଛି ଲୁକାୟିତ ହୋଇ ରହିଯାଇଥିବା ତଥ୍ୟ ମଧ୍ୟ ଆପଣମାନଙ୍କ ଥାଏ, ଯାହା ଆପଣମାନଙ୍କ ଦ୍ୱାରା ଆମେ ପାଇପାରିବୁ ଏବଂ ମୌଳିକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଆମେ ପ୍ରୟାସ ମଧ୍ୟ କରିବୁ. ଏବଂ ଶେଷରେ ମୁଁ ଆପଣଙ୍କଠାରୁ ଆଶା ରଖୁଛି ଆପଣମାନେ ଆଗାମୀ ନିର୍ବାଚନରେ ମୋତେ ସହଯୋଗ କରିବେ ବୋଲି ଏବଂ ମଣ୍ଡଳୀ ନିର୍ବାଚନ ମଣ୍ଡଳୀକୁ ଆଗକୁ ବଢ଼ାଇବା ପାଇଁ ଏବଂ ଯେପରି ଭଦ୍ରକର ବିକାଶ ହୋଇଛି ଆପଣମାନେ ଦେଖିଛନ୍ତି, ସେହିଭଳି ବିକାଶ ମଧ୍ୟ ଯେଉଁ ବିକାଶ ମଣ୍ଡଳୀ ପକ୍ଷରୁ ରହିଛି ତା ସହିତ ଯୋଡ଼ି ମଣ୍ଡଳୀ ନିର୍ବାଚନ ମଣ୍ଡଳୀକୁ ଏକ ନୂଆ ରୂପରେଖ ଦେବା ପାଇଁ ପ୍ରୟାସ ଚେଷ୍ଟା ମଧ୍ୟ କରିବେ. ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ, ଆଉ ଦବାଇ ଦିଅନ୍ତୁ ବେଲ୍ ଆଇକନ୍ କୁ ସର୍ବପ୍ରଥମେ ଖବର ପାଇବା ପାଇଁ।